ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ କେମିତି ଅଛନ୍ତି, ବହୁତ ଭଲରେ, ସୁସ୍ଥରେ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ ମାନେ ଆଗକୁ ନେବା ପାଇଁ ବହୁତ କଷ୍ଟ କରିଥାନ୍ତି, ବହୁତ ପରିଶ୍ରମ କରିଥାନ୍ତି। କିନ୍ତୁ ମୁଁ ଗୋଟେ ବର୍ଷ ବହୁତ ପରିଶ୍ରମ କରିଛି ସାଙ୍ଗମାନେ। ଗୋଟେ ବର୍ଷ ଲାଗିଗଲା। ଗୋଟେ ଚ୍ୟାନେଲ୍ ଖୋଲିଥିନି, ମୋର 1K ହେଇଯାଇଥିଲା ସବସ୍କ୍ରାଇବ୍, ମାନେ 1K subscribe ହେଇଥିଲା। ଗୋଟେ ବର୍ଷ ଲାଗିଗଲା ଗୋଟେ ପରିଶ୍ରମ କରି କରିକି, କେତେ ଆଶା ନେଇକି ମୋର ସ୍ୱପ୍ନ ପୁରା ଚୁରୁମାର ହେଇଗଲା। ସତରେ ସାଙ୍ଗମାନେ, ବହୁତ କଷ୍ଟ କରିକି ମୋ ଭିଡ଼ିଓଟି ଚ୍ୟାନେଲ୍ଟେ କରିଥିଲି, ମୋର ଡିଲେଟ୍ ହେଇଗଲା। କେମିତି କ'ଣ ହେଇଗଲା, ମୋବାଇଲ୍ ହ୍ୟାଙ୍ଗ ହେଲା ଟାଇମ୍ରେ କ'ଣ ହେଲା, ମୁଁ କିଛି ବୁଝିପାରିଲିନି। କିନ୍ତୁ ବହୁତ କଷ୍ଟ ହେଉଛି, ବହୁତ ପରିଶ୍ରମ କରିଥିନି। ନିଜେ ଏକଲା ବିଲରେ ଖଟିମି, ମୋ ବିଲରେ ଖଟିକି ନିଜେ ବିଲ ମୋବାଇଲଟେ କିଣେ, ରିଚାର୍ଜଟେ କରେ। କିନ୍ତୁ ସେତିକି ଦେବା ପାଇଁ ମୋତେ କେହି ନାହାନ୍ତି ସାହାଯ୍ୟ କରିବା ପାଇଁ। କିନ୍ତୁ ମୁଁ ବହୁତ ପରିଶ୍ରମ କରିଥିନି। ଆଉ ମୋ ସ୍ୱାମୀ କେବେବେଳେ ମୋ କଥା ବୁଝନ୍ତିନି। ମୋ ସ୍ୱାମୀ ତ ହେଲେ ବିକଲାଙ୍ଗ, ତାଙ୍କର ଗୋଟିଏ ହାତ ନାହିଁ। ସେଥିପାଇଁ ସିଏ ତାଙ୍କର ରୋଜଗାର ନାହିଁ, କିନ୍ତୁ ମୋତେ ଦେବା ପାଇଁ କେହି, ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। କିନ୍ତୁ ମୁଁ ବିଲରେ ଖଟିକି ଏ ମୋବାଇଲଟେ କିଣିଥିନି, ମୋ ରିଚାର୍ଜ କରେ। ସେଥିପାଇଁ ବହୁତ କଷ୍ଟ ପରିଶ୍ରମ କରିକି ମୁଁ ଭିଡ଼ିଓଟି କରିଥିଲି। ମୋ ଚ୍ୟାନେଲ୍ ଡିଲେଟ୍ ହେଇଗଲା, ବହୁତ ବାଧୁଛି, ବହୁତ କଷ୍ଟ ହେଉଛି। 3 ଦିନ ହେଇଗଲା, ମୁଁ ବହୁତ କାନ୍ଦୁଛି। କିନ୍ତୁ ମନ ଦୁଃଖର ମୋ ଖାଇବା ପିଇବା ବି ଚାଲିଗଲାଣି ମୋର। ଏତିକି କହିକି କହୁଛି, ସମସ୍ତ ୟୁଟ୍ୟୁବ୍ ପରିବାରକୁ ହାତ ଯୋଡ଼ିକି କହୁଛି, ମୁଁ ସେ ଆଇଡ଼ିର, ମାନେ ମୋ ଯେ ଆଇଡ଼ି ଡିଲେଟ୍ ହେଇଗଲା, ମୁଁ ସମସ୍ତଙ୍କୁ ମାନେ ସେ ଆଇଡ଼ିର ସବସ୍କ୍ରାଇବ୍ କରିଥିନି, ସପୋର୍ଟ କରିଥିନି, କମେଣ୍ଟ ଦେଇଥିନି, ସମସ୍ତଙ୍କୁ କରିଥିନି। ବଡ଼ ବଡ଼ ୟୁଟ୍ୟୁବରକୁ ସମସ୍ତଙ୍କୁ ସପୋର୍ଟ କରିଥିନି। ଆଉ ଏତେ ଆଉ କ'ଣ କରିମି, ମୋ ରହିଲା ନାହିଁ। ଭଗବାନ ସେତିକି ମାନେ ମୋତେ ଚାହୁଁନାହାନ୍ତି, ବହୁତ ନିଷ୍ଠୁର ହେଇଛନ୍ତି ଭଗବାନ। କିନ୍ତୁ ଆପଣମାନେ ଯଦି ଚାହିଁବେ ମୋତେ ଆଗକୁ ନେବା ପାଇଁ, ଏଇଟା ମୋର ନୂଆ ଆଇଡ଼ି ଖୋଲିଛି। କିନ୍ତୁ ଜଲ୍ଦି ଜଲ୍ଦି ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲ୍, ଯାହା ପାଖକୁ ଯିବ ମୋ ଆଇଡ଼ି, ନୂଆ ଆଇଡ଼ି, ଟିକେ ଦୟା କରିକି ସବସ୍କ୍ରାଇବ୍ କରିବ। କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କଲେ ତମକୁ ମୁଁ ଆପଣଙ୍କୁ ଫେର୍ ରିଟର୍ଣ୍ଣ କରିମି, ଫେର୍ ଡବଲ୍ ସବସ୍କ୍ରାଇବ୍ ପାଏ। କିନ୍ତୁ ସେ ଆଇଡ଼ିରେ ତ ମୁଁ ସବସ୍କ୍ରାଇବ୍ କରିଥିନି ସମସ୍ତଙ୍କୁ, ଫିର୍ ଏ ଆଇଡ଼ିରେ ସମସ୍ତଙ୍କୁ ଫିର୍ ସବସ୍କ୍ରାଇବ୍, ସପୋର୍ଟ ସମସ୍ତଙ୍କୁ କରିମି। କିନ୍ତୁ ଆପଣମାନେ ଏ ଭିଡ଼ିଓଟିକି ନିଶ୍ଚୟ ଦେଖନ୍ତୁ ଟିକେ ଦୟା କରିକି ବ୍ଲଗ୍ଟି। ସାଙ୍ଗମାନେ ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ବନେଇଛି ବାପ ଘରେ। ବାପ ଘରକୁ ଯାଇଥିଲି ଧାନ କଟା ଟାଇମ୍ରେ। ମୁଁ ଧାନ କଟା କାଟିବାକୁ ଯାଇଥିଲି। ବହୁତ ଭିଡ଼ିଓ କରିଥିଲି ଧାନ କାଟୁଥିଲା ବେଳେ। ମୁଁ ସେ ଆଇଡ଼ିରେ ଛାଡ଼ିଥିଲି, କିନ୍ତୁ ଆଉ ନାହିଁ ସେ ଭିଡ଼ିଓ। ମୁଁ କ'ଣ କରିମି ଆଉ ଆଗକୁ ତ କ'ଣ? ଆଉ ଦେଖନ୍ତୁ, ଇଏ ଆମ ଘରକୁ ଯାଇଥିଲି। ଆମର ଏଠି ଗଢ଼ିଆ ଅଛି, କଦଳୀ ଗଛ, ସବୁ ଗଛ ଗୁଡ଼ା କେମିତି ଅଛି। ଏଠି ମୋ ଭାଇ ଖଡ଼ା ବନଉଛି, ମୋ ବାପ ଠିଆ ହେଇଛି। ସେଥିପାଇଁ ଆପଣ ଏ ଭିଡ଼ିଓଟି ମୁଁ ବନେଇଥିଲି, ଏଥର ଥିଲା କ୍ୟାମେରାର, ସେଥିପାଇଁ ଏ ଭିଡ଼ିଓଟା ଏଡ଼ିଟିଂ କରିକି ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମର ବାଲେଶ୍ୱର ଜିଲ୍ଲାରେ ଆମ ବାପ ଘରଟା। ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓଟି କରିଛି, ମୋ ଭାଇମାନେ ଏଠି ଖଡ଼ା କଣ୍ଟା କରୁଛନ୍ତି। ଖଡ଼ା କଣ୍ଟା ମାନେ କରୁଛନ୍ତି ଜିଅଳ ପୋଡ଼ିକି ମାଛ ଧରିବେ ବୋଲିକି। ମାଛ ଧରିଲେ ଘରେ ରୋଷେଇ ହୁଏ ଆମର। ମୋ ଭାଇମାନେ ଏମିତି ପରିଶ୍ରମ କରିକି ବି ଖଡ଼ାର କଣ୍ଟାଟେ ଯୋଡ଼ିଥାନ୍ତି। ଆଉ ଆପଣମାନଙ୍କୁ କେମିତି ଏ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ, ମୁଁ ସେ ଭିଡ଼ିଓ ସେ ଆଇଡ଼ିର, ମୁଁ ସବୁ ପୁରୁଣା ଆଇଡ଼ିର ସେ ଭିଡ଼ିଓ ଛାଡ଼ିଥିନି ସବୁ। ଯେତିକି ମୁଁ ବିଲ କାମ କରିଥିନି, ବହୁତ ପରିଶ୍ରମ କରିଥିନି, ଛାଡ଼ିଥିନି। କିନ୍ତୁ ଯିଏ ଦେଖିଥିବ ସେ ଜାଣିଥିବ, ମୋ ୟୁଟ୍ୟୁବ୍ ଯେ ସବସ୍କ୍ରାଇବ୍ କରିଥିବ ଆର ଆଇଡ଼ିର ଜାଣିଥିବ। ଆଉ ଆପଣମାନଙ୍କୁ ନିଶ୍ଚୟ ସାଙ୍ଗମାନେ, ସତରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଅତି ମାତ୍ରାରେ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦେବ। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଥିବେ, ଭାଇ ଓ ଭଉଣୀମାନଙ୍କୁ ହାତ ଯୋଡ଼ିକି କହୁଛି, ଭାଉଜମାନଙ୍କୁ, ଯେଉଁମାନେ ଦେଖିବ ଭିଡ଼ିଓ, ଟିକେ ସବସ୍କ୍ରାଇବ୍ କରିବ। ଆପଣ ପାଖରୁ ନୂଆ ନୂଆ ଭିଡ଼ିଓ ପହଞ୍ଚିବ ସବୁବେଳେ, ଆପଣମାନେ ଦେଖିବାକୁ ମିଳିବ। ଆଉ ଭିଡ଼ିଓ ଟିକେ, ଯେଉଁ ଭଉଣୀଟି ଏତେ କଷ୍ଟ କରିଥିଲା ପରିଶ୍ରମର, କିନ୍ତୁ ତାର ଚାଲିଗଲା। ଆଉ ସେତିକି ଭଲ ପାଇ ଆଗକୁ ଟିକେ ସପୋର୍ଟ ଦିଅନ୍ତୁ ଏଇ ଭିଡ଼ିଓରେ। ଆଉ ମୁଁ ସେତିକି ଭଲ ଭଲ ଭିଡ଼ିଓ ଆଣିବି ଆପଣଙ୍କ ମନକୁ ଛୁଇଁବା ପାଇଁ। ଆଉ ଏତିକି କହିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ ମୋର ଭାଇ ଆଉ ଭଉଣୀମାନଙ୍କୁ।